ଭଉଣୀ ଚଉକି କବାଟ ଚଟ ଚଟ ପନିକି। ଆରେ ପାଠ ହେଇଛି ନା ଖାଲି ଧରିକି ବସି ପଢୁଛୁ? ଆରେ ଏ ପଢୁଥିଲି ପରା ଏଇନା। କଣଟା ଦେଖି କଣଟା କରୁଛୁ ଦେଖି ଦେଖି। କଣ ଭଉଣୀ ଚଉକି କବାଟ ସବୁ ସ୍ପେଲିଂ ଭୁଲ। ତୋ ଦ୍ୱାରା କିଛି ହବନି। ଖାଲି ବହି ଧରିକି ବସି ପଡୁଛୁ। କାଲି ସକାଳକୁ ଯଦି ପାଠ ତୁ ନ କରିଥିବୁ ତୋ ପିଠିରେ କୁଅ ଖୋଳିବି। ରହିଥା ତୋ ବାପାକୁ ଆଜି ମୁଁ କହୁଛି କିଛି ହବନି ତୋ ଦ୍ୱାରା। ମୁଁ ବାପାକୁ କହୁଛି ଭଲ କରିକି। ବାପା ଲୋ ଟ୍ୟୁସନ ମାଷ୍ଟର ମତେ ପିଟୁଛି। ତମେ କୁଆଡେ ଗଲ ମତେ ଧର ଲୋ। ବାପା ଲୋ ତମେ ଏମିତିକା ମାଷ୍ଟର ଆଣିଦେବ ମୁଁ କେବେ ଭାବି ନଥିଲି। ବାପା ଲୋ ଆଜି ପରୀକ୍ଷା ରେଜଲ୍ଟ ବାହାରିଲେ ସବୁ ସରିଯିବ। ବାପା ଲୋ ମୁଁ ଆଉ ପାଠ ପଢିବିନି। ଏ ମାଷ୍ଟର ମୋର ମନକୁ ଯାଉନି। ବାପା ଲୋ ଏ ମାଷ୍ଟରକୁ ବିଦା କର ନହେଲେ ମୁଁ ଲୁଚିକି ସୁରାଟ ଚାଲିଯିବି। ରହିଲି।